ମାଆଙ୍କ ପାଖରୁ ସୋଦା ଶୁଣିକି ଆଜି ଏମିତି ସନ୍ଧ୍ୟାରେ ମୁଁ କ'ଣ ବନେଇଲି ଯେ ଖାଇସାରିକି ସମସ୍ତେ ପୁରା ଖୁସି ହେଇଗଲେ, ଜାଣିବାକୁ ଚାହୁଁଥିଲେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ନିହାତି ରୁହନ୍ତୁ। ଛୋଟ ପିଲାଙ୍କ ଭଳି ମୁଁ ବି ସନ୍ଧ୍ୟା ହେଲା ମାତ୍ରେ ମାଆଙ୍କୁ ପଚାରି, "ମା, ମୁଁ କ'ଣ ଖାଇବି? ଭୋକ ହେଲାଣି" ବୋଲିକି। ବର୍ଷା ପବନ ହେଲା ଭଳି ଠିକ୍ ମାଆଙ୍କ ସୋଦା ମୋ ଉପରେ ଆଜି ସେମିତି ହେଲା। ଆଲୋ, ଶୋଧିବାର କାରଣ ଏଇଟା କି ବହୁତ ଦିନ ହେଲାଣି 2 ପ୍ୟାକେଟ୍ ପାସ୍ତା ଆଣିକି ରଖିଥିଲି, କେବେ ଗୋଟେ ବନେଇ ଖାଇବି। କିନ୍ତୁ ମନ ସିନା କହିଲେ ହବ ବନା ବୋଲି। ଏ ଯେଉଁ ହାଡ଼ ଭଙ୍ଗା ଶୀତ ହେଉଛି, ଜମା ଇଚ୍ଛା ହେଉନି ବନେଇବା ପାଇଁ ବୋଲି। ସେଇଥିପାଇଁ ମୋତେ ସୋଦା ପଡ଼ିଲା। ମାଆଙ୍କର ସୋଦା ଶୁଣିକି ମୁଁ ଆଉ କ'ଣ ଅଛି ତାଙ୍କ ପାଖରେ? ସିଧା ସିଧା ଆମ ରୋଷେଇ ଘରୁ ପଳେଇଲି। ଜଲ୍ଦି ଜଲ୍ଦି ଗୋଟେ ବଢ଼ିଆ ପାସ୍ତା ରେଡ଼ି କଲି। ମା ମୋତେ କହୁଛନ୍ତି, "ତୁ କ'ଣ ସିଧା ଆଙ୍ଗୁଠିରେ ତୋର ଘିଅ ଉଠିବ? ସବୁବେଳେ ଆଙ୍ଗୁଠି ତେଢ଼ା କଲେ ତୋର ଯାଇ ଘିଅ ବାହାରିବ, ନହେଲେ ବାହାରିବନି।" ତା ମାନେ ଏଇଆ ହେଲା କି ସୋଦା ଶୁଣିଲି ଆଉ ପାସ୍ତା ବି ବନେଇଲି। ଆଉ ପାସ୍ତା ବନେଇ ସାରି ମାଆଙ୍କୁ ଖାଇବାକୁ ଦେଇ ତାଙ୍କ ରାଗ ବି ଥଣ୍ଡା କଲି। ପାସ୍ତା ତ ପୁରା ଏକଦମ ଲାଜବାବ ଟେଷ୍ଟ ଥିଲା।